ଅବିଚାରିତ ଭାବେ ରାସାୟନିକ ସାର ତଥା କୀଟନାଶକର ବହୁଳ ବ୍ୟବହାର ଯୋଗୁଁ ମୃତ୍ତିକାର ଗୁଣାତ୍ମକ ମାନ ହ୍ରାସ ହେବା ସହିତ ମୃତ୍ତିକାର ଉର୍ବରତା ମଧ୍ୟ ନଷ୍ଟ ହେବାରେ ଲାଗିଛି। ତତ୍ସହିତ ଏହିସବୁ ରାସାୟନିକ ସାର ଏବଂ କୀଟନାଶକର ଅବଶିଷ୍ଟାଂଶ ମନୁଷ୍ୟମାନଙ୍କଠାରେ ବିଭିନ୍ନ ରୋଗ ସୃଷ୍ଟି କରିବା ସହ ପରିବେଶ ପ୍ରଦୂଷଣ ମଧ୍ୟ ହେଉଅଛି। ଯେଉଁ ରାସାୟନିକ ସାର ପ୍ରୟୋଗ କରିକି ଚାଷ କରିବା ଦ୍ୱାରା ଆମର ମାଟି ଟାଣ ହେଇଯାଉଛି। ତାପରେ ଆମର ଏଇ ଯେଉଁ ସେଗୁଡ଼ାକ ଖାଇବା ଦ୍ୱାରା ଆମର ଦେହ ପାଇଁ ଅସୁବିଧା ହେଉଛି। ତେଣୁ ଏ ବର୍ଷ ଆମର କୃଷି କେବିକା ତରଫରୁ ଆଉ ଯେଉଁ ହାଣ୍ଡି ଖତ ଜୈବିକ ସାର ଅନୁସାରେ ଆମେ ଚାଷ କରିବା ଦ୍ୱାରା ଆମର ଏ ବର୍ଷରୁ ଆରମ୍ଭ କରିଛୁ। ତେଣୁ ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ସହିତ ଚାଷୀ ଭାଇମାନଙ୍କର ସୁସ୍ଥ ଜୀବନ ଏବଂ ଜୀବିକାକୁ ବଜାଇ ରଖିବା ନିମନ୍ତେ ଭାରତୀୟ କୃଷି ଏବଂ ଅନୁସନ୍ଧାନ ପରିଷଦ ICAR ଅଟାରୀ ତରଫରୁ କୃଷି ବିଜ୍ଞାନ କେନ୍ଦ୍ର ଯଶୀପୁରରେ ପ୍ରାକୃତିକ କୃଷି ପ୍ରକଳ୍ପ ଚଳିତ ବର୍ଷ 2023-24ରେ ଚାଲୁଅଛି। ଏହି ପ୍ରକଳ୍ପ ଅନ୍ତର୍ଗତ ପ୍ରାକୃତିକ କୃଷି ଉପରେ ସଚେତନତା ତଥା ତାଲିମ ଶିବିର ଏବଂ ପ୍ରାକୃତିକ କୃଷି ମାଧ୍ୟମରେ ହେଉଥିବା ପ୍ରଦର୍ଶନ କ୍ଷେତ୍ରମାନ ଚାଷୀମାନଙ୍କର ଅଭିବୃଦ୍ଧି ନିମନ୍ତେ କରାଯାଇଅଛି। ଆଉ ଆମେ ନେଇଛେ 1 କେଜି ଆମର ନିମ୍ବ ପତ୍ର ନେଇଛେ, ଆଉ 1 କେଜି ଆମର କରଞ୍ଜ ପତ୍ର, ଆଉ 1 କେଜି ଅରକ ପତ୍ର, ଆଉ 1 କେଜି ଗୋବର, ତା ସହିତ 50 ଗ୍ରାମ ଗୁଡ଼ ନେଇଛେ। ଏବେ ଆମେ ତିଆରି କରିବା। ଏଠି ଯେଉଁ ୟୁରିନ୍ଟା ଦେଇଛେ, ୟୁରିନ୍ଟା ଆମେ ଫାଷ୍ଟ ଗୁଡ଼ଟା ପକାଇବା। ପ୍ରାକୃତିକ କୃଷିର ବିଭିନ୍ନ ଉତ୍ପାଦ ଯେପରିକି ଜୀବାମୃତ, ବୀଜାମୃତ, ହାଣ୍ଡି ଖତ, ପଞ୍ଚଗବ୍ୟ ଆଦିର ପ୍ରସ୍ତୁତି ପ୍ରଣାଳୀ ତଥା ଫସଲରେ ସେସବୁର ବ୍ୟବହାର ଉପରେ 4 ଦିନିଆ ତାଲିମ ଶିବିର ଯଶୀପୁରର 80 ଜଣ ଚାଷୀଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଅଛି। ତେବେ ପ୍ରାକୃତିକ କୃଷିର ବିଭିନ୍ନ ଦିଗ ବିଷୟରେ ଯଦି ଆମେ ଚିନ୍ତା କରିବା, ବିଭିନ୍ନ ଦିଗ ଗୁଡ଼ିକ ହେଲା ଫସଲ ପର୍ଯ୍ୟାୟ, ମିଶ୍ରିତ କୃଷି କିମ୍ବା ଅନ୍ତଚାଷ, ବୀଜାମୃତ ଏବଂ ଜୀବାମୃତର ବ୍ୟବହାର, ମଲ୍ଚିଂ ବା ଆଚ୍ଛାଦନର ବ୍ୟବହାର ଏବଂ ହ୍ୱାପସ ବା ଜଳ ସଂରକ୍ଷଣ। এটা আমার উইঙ্কা মাটি, এটা আমার গুড়টা, আর এটা আমার বেসন পানি, আর এটা আমার গোবর পানি। গোবরটাকে গোড়াইকি রখা হয়েছে গোবর, আর এটা আমার ইউরিনটা আমি নেইছে গোবর। গোবরটাকে পানিরে এটা গোড়াইকি রখা হয়েছে, তাকে আমি কি ঢালিবা। গাই বসিবা তারপর বেসন পানি, গুড়, এটা আমার উইঙ্কা মাটি। উইঙ্কা মাটি আমরা ଗୋଟେ ଆଞ୍ଜୁଳି ନେବା। ଆମେ ଗୁଡ଼େଇବା ଏମିତି ଗୋଟେ ସାଇଡ଼ରୁ ଗୁଡ଼େଇବା, ଦୁଇ ପଟୁ ନାହିଁ, ଗୋଟେ ପଟୁ ଯେଉଁ ପଟୁ ଗୁଡ଼େଇବା ଗୋଟେ ପଟୁ ନାହିଁ, ଏମିତି ଗୁଡ଼େଇବା ବହୁତ ସମୟ ସବୁ ଯେମିତି ମିକ୍ସ ହେଇଯିବ। ତାପରେ ଛାଡ଼ିଦେବା, ପୁଣି ଆଉ 2 ଘଣ୍ଟା ପରେ ଗୁଡ଼େଇବା, ତାପରେ ପୁଣି ଛାଡ଼ିଦେବା, 2 ଘଣ୍ଟା ପରେ ଗୁଡ଼େଇବା। ଏମିତି କରିକି ଆମର ଏଇଟା 48 ଘଣ୍ଟା ଭିତରେ ପ୍ରସ୍ତୁତ ହେଇଯିବ। 48 ଘଣ୍ଟା ପରେ ଆମେ ଏଇଟାକୁ ମାଟିରେ ପକେଇକି ବ୍ୟବହାର କରିବା, ଓଦା ମାଟିରେ ପକେଇବା। ଗଛରେ ପାଣି ଦେଇଦେବା, ତାପରେ ଏଟାକୁ ପକେଇ ପାରିବା। ପରିବା ଗଛରେ, ଧାନ ଗଛରେ ସବୁଠି ପକେଇ ପାରିବା। ତେବେ ଏଠାରେ ବୀଜାମୃତର ବ୍ୟବହାର କରାଯାଇଅଛି ସୋରିଷ ମଞ୍ଜିକୁ ବିଶୋଧନ କରିବା ନିମନ୍ତେ, ଯଦ୍ୱାରା ମଞ୍ଜିକୁ ବିଭିନ୍ନ ରୋଗ ଏବଂ ପୋକ ସ୍ପେସିଆଲି ସଏଲ୍ ଏବଂ ସିଡ୍ ବର୍ନ ପାଥୋଜେନ୍ର ଆକ୍ରମଣରୁ ବଞ୍ଚାଇ ଦିଆଯାଇପାରିବ ଏବଂ ଆରମ୍ଭରୁ ହିଁ ଗଛ ସୁସ୍ଥ ସବଳ ହେବ। ତେବେ ବୀଜାମୃତରେ ଶୋଧନ କରିବା ପାଇଁ 20ରୁ 30 ମିଲିଲିଟର ବୀଜାମୃତକୁ 1 କେଜି ବିହନରେ ଗୋଳାଇ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଛାଇରେ ଶୁଖାଇ ରଖନ୍ତୁ ଏବଂ ତାପରେ ତାକୁ ମଞ୍ଜିରେ ରୋପଣ କରନ୍ତୁ। ଜୀବାମୃତର ବ୍ୟବହାର ନିମନ୍ତେ ମାଟିରେ ବତର ଥିବା ନିତ୍ୟାନ୍ତ ଆବଶ୍ୟକ। ଫସଲରେ 1 ଲିଟର ଜୀବାମୃତରେ 20 ଲିଟର ପାଣି ମିଶାଇ ସିଞ୍ଚନ କରାଯାଏ ଏବଂ ଏହାକୁ ପ୍ରସ୍ତୁତ କରିବାର 7 ଦିନ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରାଯାଇପାରିବ।
ତାପରେ ଆସିଲେ ମଲ୍ଚିଂ ବା ଆଚ୍ଛାଦନ ବିଷୟରେ ଜାଣିବା। ଏହି ଆଚ୍ଛାଦନ ପ୍ରକ୍ରିୟାରେ କୌଣସି ଉତ୍ପାଦନ ଯଥା ସମ୍ପୂର୍ଣ୍ଣ ବିଘଟିତ କମ୍ପୋଷ୍ଟ, କଟା ଘାସ, ପାଳ ବା ନଡ଼ା, ଶୁଖିଲା ପତ୍ର ଇତ୍ୟାଦିକୁ ଫସଲର 2 ଧାଡ଼ି ମଧ୍ୟରେ 2 ରୁ 3 ଇଞ୍ଚ ବହଳର ପକାଇ ଦିଆଯାଏ, ଯଦ୍ୱାରା ମୃତ୍ତିକାର ଆର୍ଦ୍ରତା ସଂରକ୍ଷଣ ହୁଏ, ଅନାବନା ଘାସ ବୃଦ୍ଧି ପାଇବାରୁ ଗଛକୁ ରୋକାଯାଇପାରେ, ମୃତ୍ତିକାର ସ୍ୱାସ୍ଥ୍ୟ ଏବଂ ଉର୍ବରତା ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ପ୍ରାକୃତିକ କୃଷି ଯୋଗୁଁ ମୃତ୍ତିକାର ସ୍ୱାସ୍ଥ୍ୟ ରକ୍ଷା, ଉର୍ବରତା ବୃଦ୍ଧି ତଥା ଅଣୁଜୀବମାନଙ୍କର ମାତ୍ରାଧିକ ସଂଖ୍ୟା ବୃଦ୍ଧି ହୋଇପାରିବ। ଏହି ଚାଷ ପଦ୍ଧତିରେ ଆଞ୍ଚଳିକ ବା ଲୋକାଲ ପ୍ରଡକ୍ଟ ବା ଉତ୍ପାଦ ବ୍ୟବହାର କରି ବହୁତ କମ୍ ଟଙ୍କାରେ ବିଭିନ୍ନ ଲୋକାଲ ପଦାର୍ଥ ଯଥା ଗୋମୂତ୍ର, ଗୋବର, ନିମ୍ବ, କରଞ୍ଜ ଆଦିର ବ୍ୟବହାର ହେଉଥିବାରୁ କମ୍ ଟଙ୍କା ଖର୍ଚ୍ଚ ହୁଏ। ମାଟିରେ ଜୈବ ବିବିଧତା ବଜାୟ ରଖିବା ସହିତ ଉନ୍ନତମାନର ଅମଳ ମିଳିଥାଏ। ଏହି ସବୁ ଉତ୍ପାଦନର ବ୍ୟବହାର ହେବା ସହିତ ଚାଷୀର ଆୟ ବୃଦ୍ଧି ପାଇଥାଏ, କାରଣ ସୁଆଦିଆ ପରିବାର ଚାହିଦା ବଜାରରେ ଅଧିକା ହେବା ସହିତ ଚାଷୀର ଆୟ ବହୁଗୁଣିତ ହୋଇଥାଏ। ବିନା ସାର ଏବଂ ଔଷଧର ବ୍ୟବହାର ଯୋଗୁଁ ସୁସ୍ଥ ବାତାବରଣ, ସୁସ୍ଥ ଶରୀର ଏବଂ ଉତ୍ତମ ଆୟ ଯୋଗୁଁ ଚାଷୀର ସର୍ବାଙ୍ଗୀନ ଉନ୍ନତି ସମ୍ଭବ ଏବଂ ଏହା କୁହାଯାଇପାରିବ ଯେ ପ୍ରାକୃତିକ କୃଷି ହିଁ ସୁସ୍ଥ ଜୀବନର ଆଧାର।